ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ଡିମ୍ପଲ welcome କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ଏବେ ବାଜିଛି ସନ୍ଧ୍ୟା 6ଟା। ତାପରେ ମୋ ଝିଅକୁ ବହୁତ ଭୋକ ଲାଗିଛି। ମମି, ଝଟପଟ କିନା କିଛି ଗୋଟେ ବନେଇଦେ, କିଛି ଗୋଟେ ସ୍ନାକ୍ସ ବନେଇଦେ, ଦେଲେ ମୁଁ ଖାଇବି। ମୁଁ କହିଲି, ହଉ, ଠିକ୍ ଅଛି। ଆଉ ଆଜି ଏମିତି କିଛି ବନେଇବା ଯେଉଁଟାକି ବହୁତ ହେଲ୍ଦି ହେଇଥିବ ଆଉ ଟେଷ୍ଟି ବି ହେଇଥିବ। ତ ସେଥିପାଇଁ ମୁଁ ନେଇଯାଇଛି ବହୁତ ସାରା ଭେଜିଜ୍, ଯେଉଁଠିକି ଅଛି ଗାଜର ଆଉ ବିନ୍ସ, ମଟର ଆଉ କିଛି ସ୍ୱିଟ୍ କର୍ନ, କିଛି ଫୁଲକୋବି ଆଉ କିଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ମୋ ଝିଅକୁ ଜମା ବି ପସନ୍ଦ ନୁହେଁ। ଦେଖାଯାଉ ସେ ଜାଣିପାରୁଛି କି ନାହିଁ ମୁଁ କ୍ୟାପ୍ସିକମ୍ ଆଡ଼୍ କରିଛି ବୋଲି। ତ ପ୍ରଥମେ କଢ଼େଇରେ କିଛି ତେଲ ଗରମ କରି ସେଥିରେ ମୁଁ କିଛି ରସୁଣ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ପକାଇଛି। ସେଗୁଡ଼ା ଟିକେ ଭାଜି ହେଇଗଲା ପରେ ସେଥିରେ ଆଡ଼୍ କରିଛି ପିଆଜ। ପିଆଜ ହେଇଗଲା ପରେ ସେଥିରେ ମୁଁ ପ୍ରଥମେ ଫୁଲକୋବି, ଗାଜର ଆଉ ବିନ୍ସ ଆଡ଼୍ କରିବି। ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ପକାଇ ମୁଁ ପ୍ରଥମେ କୋବି ଆଉ ଗାଜର ଆଉ ବିନ୍ସକୁ ପକାଇଲି। ଆଉ ଏଇସବୁ ପରିବାକୁ ହାଲକା ଫ୍ରାଏ କରି ମୁଁ ଗୋଟେ ମିନିଟ୍ ପାଇଁ ତାକୁ ଢଙ୍କେଇ ଦେବି, ଯେମିତିକି ସିଝିଯିବନି ପରିବା ଗୁଡ଼ା ସେମିତି। କାହିଁକି ନା ବାକି ସବୁ ପରିବା ବି ପକାଇବାର ଅଛି, ସେଥିପାଇଁ ହାଲକା ଫ୍ରାଏ କରିବାକୁ ପଡ଼ିବ। ବାସ୍, ଗୋଟେ ମିନିଟ୍ ପରେ କଭର୍ ଖୋଲିବା ଆଉ ବାକି ସବୁ ଯାହା ପରିବା ଅଛି, ସେସବୁ ପକାଇବା, ଯେମିତିକି କ୍ୟାପ୍ସିକମ୍, କିଛି ସ୍ୱିଟ୍ କର୍ନ ଆଉ ଗ୍ରୀନ୍ ମଟର। ମଟର ସବୁ ପକାଇଲା ବେଳେ ଅଧା ମଟର ଗଲା ତଳେ ପଡ଼ି। ସେଇ ସବୁ ଧୋଇ ଧୁଆକି ମୁଁ ଆଉଥରେ ପୁଣି ପକାଇଦେଲି। ଆଉ ନଷ୍ଟ କରିଦେଇଥାନ୍ତି କାହିଁକି, ସେଇଥିପାଇଁ ସବୁ ଧୋଇ ଧୁଆକି ଆଉଥରେ ପକାଇଦେଲି। ଚାରିଟା ଟମାଟୋ ଆଉ କିଛି ଶୁଖିଲା ଲଙ୍କା ଆଉ କିଛି ରସୁଣ, ତାକୁ ମୁଁ ସିଝେଇ ଦେଇକିନା ତାର ପେଷ୍ଟ ବନେଇ ଦେଇଛି, ଯେଉଁଟାକି ବହୁତ ହି ଟେଷ୍ଟି ଚଟନି ଗୋଟେ ପ୍ରିପେୟାର ହେଇଯାଇଛି ମୋର। ଆଉ ଏବେ ଚାଲନ୍ତୁ ଦେଖିବା ପରିବାର ଅବସ୍ଥା କ'ଣ ହେଇଛି। ସବୁ କିଛି ଏଇଠି ପରଫେକ୍ଟ ଫ୍ରାଏ ହେଇଯାଇଛି। ମୁଁ ଏବେ ଦୁଇଟା ଆଳୁକୁ ସିଝେଇକି ରଖିଥିଲି। ସେଇ ସିଝା ଆଳୁ ଦୁଇଟାକୁ ମୁଁ ମ୍ୟାସ୍ କରିକିନା ସେଇଠି ପକାଇବି। ହାଫ୍ ଟି ସ୍ପୁନ୍ ଗରମ ମସଲା ଆଉ ଆମଚୁର ପାଉଡ଼ର ମୁଁ ସେଥିରେ ଆଡ଼୍ କରିକି ସେଗୁଡ଼ା ସବୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଏବେ ଗୋଟେ ବାଉଲ୍ରେ ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି। ଟିକେ ଲୁଣ ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇ ତାର ଗୋଟେ ସ୍ଲରି ବନେଇବି। ଏମିତି ଗୋଟେ ସ୍ଲରି ବନେଇବା ଯେଉଁଠିକି କିଛି ବି ଲମ୍ପସ୍ ରହିବନି ଆଉ ତାର କନସିଷ୍ଟେନ୍ସି ବି ବହୁତ ହି ପତଳା ଥିବ। ଠିକ୍ ଏମିତି ହିଁ ପତଳା ରହିବା ଦରକାର। ଆଉ ଗୋଟେ ପ୍ଲେଟ୍ରେ ମୁଁ ନେଇଯାଇଛି କିଛି ବ୍ରେଡ଼୍ କ୍ରମ୍ସ। ଏବେ 2 ଚାମଚ ବ୍ରେଡ଼୍ କ୍ରମ୍ସ ନେଇ ମୁଁ ସେଇ ମସଲାରେ ଆଡ଼୍ କରି ଭଲ ଭାବରେ ଚକଟି କୌଣସି ଗୋଟେ ସେପ୍ ଦେଇଦେବି। ଯେକୌଣସି ସେପ୍ ଦେଲେ ବି ଚଳିବ। ବାସ୍, ମୋତେ ଏଇ ସେପ୍ଟା ଭଲ ଲାଗିଲା, ତେଣୁ ମୁଁ ଏମିତି ହିଁ ନେଇଯାଇଛି। ଏବେ ସବୁ କିଛି ରେଡ଼ି ହେଇଯାଇଛି, ଯିବା ନେକ୍ସଟ ପ୍ରୋସେସ୍କୁ। ଆଉ ଏବେ ଆସିଲା କଟଲେଟ୍କୁ ଡିପ୍ ଫ୍ରାଏ କରିବାର ସମୟ। ପ୍ରଥମେ ତାକୁ ସେ ସ୍ଲରିରେ ଡିପ୍ କରି, ତାପରେ ବ୍ରେଡ଼୍ କ୍ରମ୍ସ ଉପରେ ତାକୁ ଭଲ ଭାବରେ କୋଟେଡ଼ କରି ଆମେ ତେଲରେ ଫ୍ରାଏ କରିବା। କିଛି କଟଲେଟ୍କୁ ମୁଁ ପୁରା ପ୍ରିପେୟାର କରିକିନା ଫ୍ରିଜରେ ରଖିଦେଇଥିଲି, ଯେଉଁଟାକି 2ରୁ 3 ଦିନ ପର୍ଯ୍ୟନ୍ତ ରଖିକି ମାନେ ପରେ ଛାଣିକି ଖାଇପାରିବେ। ମାର୍କେଟରୁ ଅନହାଇଜେନିକ୍ କିଣିକି ଖାଇବା ଅପେକ୍ଷା ଏମିତି ଘରେ ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେଉଁ କେଉଁ ପରିବା ପଡ଼ିଥିଲା, ମାନେ କ୍ୟାପ୍ସିକମ୍ ଏଠି ପଡ଼ିଥିଲା ବୋଲି ଖୁସି ତ ଜମା ବି ଜାଣିପାରିଲାନି। ସତରେ ବହୁତ ହି ଟେଷ୍ଟି ହେଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓରେ। ରହୁଛି, ଟାଟା।